କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ପାରିବାରିକ ସୁଖ ଶାନ୍ତି ଅନୁଭବ କରିବେ। ନିଜର ରଖିଥିବା କିଛି ଆଶା ସ୍ୱପ୍ନକୁ ମଧ୍ୟ ପୂରଣ କରିବାରେ ସକ୍ଷମ ହେବେ ଏବଂ ନିଜ ନାମରେ ବାହନ କ୍ରୟ କରିବାର ଅବସର ମିଳୁଛି ଏବଂ ନିଜର ଭୋଗ ବିଳାସପୂର୍ଣ୍ଣ ଜୀବନଶୈଳୀ ଲକ୍ଷ୍ୟ କରିବେ ଏବଂ ସ୍ଥାବର ଅସ୍ଥାବର ଇତ୍ୟାଦି ସମ୍ପତ୍ତିର ମଧ୍ୟ ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିର ସଠିକ୍ ନିର୍ଣ୍ଣୟ ନେଇ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଏ ସପ୍ତାହରେ ଏମିତି କିଛି କାମ କରିବାର ଅବସର ପାଇବେ ଯେଉଁଥିରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆଗକୁ ଶିକ୍ଷା କ୍ଷେତ୍ରରେ ସଂଘର୍ଷ କରିବେ, ପ୍ରତିଯୋଗିତା ପରୀକ୍ଷାରେ ଅସଫଳତା କାରଣରୁ ମଧ୍ୟ ଚିନ୍ତା ବଢ଼ିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ବ୍ୟାପାର ବାଣିଜ୍ୟରେ ଅସାଧାରଣ ସଫଳତା ମିଳିବ। ଅନ୍ୟକୁ ଋଣାକାର ଅର୍ଥ ଦିଅନ୍ତୁ ନାହିଁ, ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ ଆପଣ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଶତ୍ରୁତା ଲକ୍ଷ୍ୟ କରିବେ ଏବଂ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମୁଛି ଏବଂ ସମ୍ପତ୍ତି କ୍ରୟ ବିକ୍ରୟରେ ସଫଳତା ଅର୍ଜନ କରିବେ ଏବଂ ରକ୍ତ ସମ୍ପର୍କୀୟ ସହିତ ଉତ୍ତମ ସମ୍ପର୍କ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଦୀର୍ଘଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳ ହେବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତିର ସୂଚନା ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ, ଏ ସପ୍ତାହରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 4। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।